ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ସ୍ୱାମୀମାନଙ୍କୁ କିପରି ଖୁସିରେ ରଖିବା। ନମ୍ବର 1, ସ୍ୱାମୀମାନେ ତାଙ୍କ ସମ୍ମାନକୁ ଜଗନ୍ତି। ତେଣୁ ସବୁବେଳେ ଧ୍ୟାନ ଦେବେ, ତାଙ୍କୁ କାହା ଆଗରେ ଅସମ୍ମାନ କରିବେନି। ସବୁବେଳେ ତାଙ୍କୁ ଟେକିକି କହିବେ। ନମ୍ବର 2, ଘରୁ କାମରେ ବାହାରକୁ ବାହାରିକି ଯିବା ସମୟରେ ହସିକି ରୁମାଲଟିଏ ହାତରେ ଧରେଇ ଦିଅନ୍ତୁ। ଦେଖିବେ, ଘରକୁ ଫେରିଲା ବେଳେ ସ୍ୱାମୀ ଆସି ପହଞ୍ଚି ପ୍ରଥମେ ତୁମକୁ ଖୋଜିବେ। ନମ୍ବର 3, ତାଙ୍କୁ କିଛି ନ ଜଣେଇ ବେଳେବେଳେ ତୁମ ପକେଟ ମନିରୁ ତାଙ୍କ ପାଇଁ କିଛି ଗିଫ୍ଟ କିଣି ଦିଅନ୍ତୁ। ସ୍ୱାମୀମାନଙ୍କର ଖୁସିର ଠିକଣା ରହିବ ନାହିଁ। ନମ୍ବର 4, ଛୁଟି ଦିନ ମାନଙ୍କରେ ତାଙ୍କ ମନପସନ୍ଦର ଖାଇବା ବନେଇକି ଖୁଆନ୍ତୁ ଏବଂ ତାଙ୍କ ସହ ଭଲ ସମୟ ବିତାନ୍ତୁ ଏବଂ ଆପଣଙ୍କ ପୁରୁଣା ଦିନର ସ୍ମୃତିକୁ ମନେ ପକାନ୍ତୁ। ନମ୍ବର 5, କୌଣସି ଜିନିଷ କିଣିଦେବା ପାଇଁ ଜିଦ୍ଦି କରନ୍ତୁ ନାହିଁ। ଏମିତି କରିଲେ ସେ ତୁମକୁ ଆହୁରି ଭଲ ପାଇ ବସିବେ ଏବଂ ସୁବିଧା ଦେଖିକି ତୁମ ପାଇଁ ସେ ନିଶ୍ଚୟ ସେହି ଜିନିଷ କିଣିଦେବେ। ନମ୍ବର 6, ଯେଉଁଦିନ ତାଙ୍କ ଦେହ ଭଲ ଲାଗୁନଥିବ, ସେଦିନ ତାଙ୍କ ଗୋଡ଼, ହାତ, ମୁଣ୍ଡ ଘଷିଦେବେ ଏବଂ ପାଦରେ ଟିକେ ତେଲ ମାଲିସ କରିଦେବେ। ଏହାଦ୍ୱାରା ତାଙ୍କ ମନସ୍ଥିତି ଭଲ ହେଇଯିବ ଏବଂ ସେ ତୁମ ପ୍ରତି ଅଧିକ ଆକୃଷ୍ଟ ହୋଇଯିବେ। ନମ୍ବର 7, ବୁଲିବା ପାଇଁ ଯିବା ସମୟରେ ତାଙ୍କ ପସନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲ ରହିବ। ତାଙ୍କୁ ଲାଗିବ, ଦୁନିଆର ସବୁଠୁ ସୁନ୍ଦର ମୋ ସ୍ତ୍ରୀ। ଆଉ ତୁମର ଅଧିକରୁ ଅଧିକ ଇଚ୍ଛାକୁ ସେ ପୂରଣ କରିବେ। ନମ୍ବର 8, ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ ଏବଂ ସେବା କରିବାକୁ ଚେଷ୍ଟା କରନ୍ତୁ। ଶାଶୁ ଏବଂ ସ୍ୱାମୀଙ୍କର ସର୍ବଦା ପ୍ରିୟର ପାତ୍ର ହୋଇ ରହିବେ। ନମ୍ବର 9, ବାପ ଘରେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ। ସେ ତୁମକୁ ଆହୁରି ଭଲ ପାଇବେ। ନମ୍ବର 10, ଦରକାର ସମୟରେ ଆପଣ ସଞ୍ଚୟ କରିଥିବା ଟଙ୍କାରୁ ସ୍ୱାମୀଙ୍କ ଅସମୟରେ କିଛି ସ୍ୱାମୀଙ୍କ ହାତରେ ଦିଅନ୍ତୁ। ତାଙ୍କର ମନ କୁଣ୍ଢେମୋଟ ହୋଇଯିବ। ନମ୍ବର 11, ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସଜେଇ ହେଇ ରୁହନ୍ତୁ। ନମ୍ବର 12, ସ୍ୱାମୀଙ୍କ ଅଫିସ କାମ କେମିତି ଚାଲିଛି, ସେ ବିଷୟରେ ପଚାରନ୍ତୁ। ନମ୍ବର 13, ସ୍ୱାମୀଙ୍କ ସହିତ ସବୁବେଳେ ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ନମ୍ବର 14, ନିଜ ଶାଶୁଘର ସଦସ୍ୟମାନଙ୍କର ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 15, ସ୍ୱାମୀଙ୍କ ଜନ୍ମଦିନ ଏବଂ ଆପଣଙ୍କ ବିବାହ ବାର୍ଷିକରେ ତାଙ୍କୁ କିଛି ମିଠା ମିଠା କଥା କୁହନ୍ତୁ ଏବଂ କିସ୍ କରନ୍ତୁ। ଏହା କରିବା ଦ୍ୱାରା ସେ ସର୍ବଦା ଆପଣଙ୍କ ଅନ୍ତରଙ୍ଗ ହୋଇ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଜୟ ଜଗନ୍ନାଥ।